କୋରାପୁଟର ପୌର ନିର୍ବାଚନ ଶେଷ ହୋଇଯାଇଛି। ଅନେକ କଳ୍ପନା ଜଳ୍ପନା ପରେ ବାଛି ମାରିଦେଲା ବିଜେଡି। ବିଜେଡି ପକ୍ଷରୁ ଲଳାତେଣ୍ଡୁ ସେଠୀ, କଂଗ୍ରେସର ଦେବାନନ୍ଦ ବେହେରା, ବିଜେପିର ସଞ୍ଜୀବ ରାଓ ଓ ସ୍ୱାଧୀନ ପ୍ରାର୍ଥୀ ଭୂଷିତ ବେହେରା ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଲାଗି ରହିଥିବା ବେଳେ ବିଜେଡି ଜିତି କଂଗ୍ରେସ, ବିଜେପି ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କୁ ପରାଜୟର ସ୍ୱାଦ ଚଖାଇଛି। କୋରାପୁଟର ଜନତା ଲୁଲୁ ଭାଇଙ୍କୁ ବିଶ୍ୱାସ କରି ତାଙ୍କ ହାତରେ ସୁନା କଳସୀକୁ ଟେକି ଦେଇଛନ୍ତି। ବିଜୟ ପରେ ପୌରବାସୀଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି ଲୁଲୁ ଭାଇ ଏବଂ ସେ ନିର୍ବାଚନ ସମୟରେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା କରି ଦେଖାଇବେ ବୋଲି କହିଛନ୍ତି ଲୁଲୁ ଭାଇ। ଲୋକେ ଭୁରି ଭୁରି ଲୁଲୁ ଭାଇଙ୍କ ପ୍ରଶଂସା କରିବା ସହ ଜୟପୁରରେ ଲୁଲୁ ଭାଇ ଏବଂ କୋରାପୁଟରେ ଭାଲୁ ଭାଇ ବୋଲି ନାରା ଦେଇଛନ୍ତି। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଗୁପ୍ତ ପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।